ଆକ୍ଟିଂ ସେନ୍ସ ବହୁତ ବଢ଼ିଆ ଅଛି ଏବେ ପାଇଁ ଠିକ୍ ଅଛି, ଫ୍ୟୁଚରରେ କିନ୍ତୁ ସେଇଟା କରିବନି, ସେ ଅଲଗା ତାର ପାଠପଢ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦେବ। ମୁଁ ଚାହୁଁଛି ସିଏ ଗୋଟେ ଭଲ ରେସ୍ପେକ୍ଟେଡ଼ ଜବ୍ କରୁ। ପ୍ରିୟାଂଶି ଅଭିନୟ କରୁ ବୋଲି ଆଗକୁ ଆପଣ ଚାହୁଁଛନ୍ତି ନା କ'ଣ ଆଶା ରଖିଛନ୍ତି? ନାଇଁ, ଅଭିନୟ ସିଏ ସ୍ମାର୍ଟ ଅଛି, ସ୍ମାର୍ଟଟା କେମିତି, ଅଭିନୟ ହେଉଛି ଏଇଟା ଗୋଟେ ମାଧ୍ୟମ, ଅଭିନୟଟା ହେଉଛି ଗୋଟେ ମାଧ୍ୟମ ଯେ ତାର ସ୍ମାର୍ଟନେସ୍ ଅଛି, ସିଏ ଏଇଟାକୁ ଓଡ଼ିଶା ଲୋକଙ୍କୁ ଦେଖାଉଛି, ତାର ଟ୍ୟାଲେଣ୍ଟଟାକୁ ଦେଖାଉଛି, ଏଇଟା ଗୋଟେ କିନ୍ତୁ ତାର କ୍ୟାରିଅର ଗୋଟେ ଅଛି, ତ ସିଏ କ୍ୟାରିଅର ନିହାତି କରିବ, ତାର ଅଲଗା ପାଠ ପଢ଼ୁଛି, ସିଏ ସ୍କୁଲରେ ବି ଯେଉଁ ସ୍କୁଲରେ ପଢ଼ୁଛି ରେପୁଟେଡ଼ ସ୍କୁଲ, ସେ ସ୍କୁଲର ବି ବହୁତ ରୁଲ ରେଗୁଲେସନ ବି ଅଛି, ଆଉ ସ୍କୁଲ ବି ତାକୁ ସପୋର୍ଟ, ଯେହେତୁ ଚାଇଲ୍ଡ ଆର୍ଟିଷ୍ଟ ଅଛି ତାକୁ ବହୁତ ସପୋର୍ଟ କରୁଛନ୍ତି, କୋପରେଟ୍ କରୁଛନ୍ତି, ବହୁତ ଟିଚର ଅଛନ୍ତି ସପୋର୍ଟ କରୁଛନ୍ତି, କିନ୍ତୁ ଫ୍ୟୁଚରରେ ତ ତାର କ୍ୟାରିଅର ଅଲଗା, ମୁଁ ଫିଲ୍ମର କ୍ୟାରିଅର କରିବିନି, ଏବେ ଯେହେତୁ ସେ ଛୋଟ ପିଲା ଅଛି 5-6 କ୍ଲାସ୍ ପର୍ଯ୍ୟନ୍ତ ସିରିଏଲ୍ କରିବ କି ମୁଭି କରିବ ଯାହା ଆସୁ କରୁଛି, କିନ୍ତୁ ତାର ଆକ୍ଟିଂ ସେନ୍ସ ବହୁତ ବଢ଼ିଆ ଅଛି, ଏବେ ପାଇଁ ଠିକ୍ ଅଛି, ଫ୍ୟୁଚରରେ କିନ୍ତୁ ସେଇଟା କରିବନି, ସେ ଅଲଗା ତାର ପାଠପଢ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦେବ। ମୁଁ ଚାହୁଁଛି ସିଏ ଗୋଟେ ଭଲ ରେସ୍ପେକ୍ଟେଡ଼ ଜବ୍ କରୁ, ଯେଉଁଟାକି ଆମେ ବାପା ମାଆ ଆହୁରି ବି ପ୍ରାଉଡ଼ ଫିଲ୍ କରିବୁ। ଏବେ ତ ପ୍ରାଉଡ଼ ଫିଲ୍ କରୁଛି, ଏବେ ପାଇଁ ଠିକ୍ ଅଛି, ଏବେ ସେ ଚୁଲବୁଲି ଅଛି, କଥା କହୁଛି, ତା କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗୁଛି, ଏବେ ଠିକ୍ ଅଛି, ତ ଫ୍ୟୁଚର ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ବାପା ମାଆ ବି ଚେଷ୍ଟା କରୁଛୁ, ତା ଟିଚର ମାନେ ଗୋଟେ ରେସ୍ପେକ୍ଟେଡ଼ ପର୍ସନ ହିସାବରେ ଆମ ଆଗରେ ଠିଆ ହେଉ, ଯେଉଁଟାକି ଆମ ମୁଣ୍ଡ ବି ସେ ଟାଇମ୍ରେ ଅଟୋମେଟିକ୍ ନଇଁଯିବ। ପ୍ରିୟାଂଶି, ବାପା ଯେମିତି କହୁଥିଲେ ତୁମେ ଗୋଟେ ଭଲ ଜବ୍ କର ବୋଲି, କ'ଣ ଜବ୍ କରିବ ବୋଲି ତୁମେ ଭାବୁଛ ବାପାଙ୍କ କଥାରେ? ସିଏ ସିନା କହୁନାହାନ୍ତି କି ଭଲ ଆଏସ୍ ଓଏସ୍, କିନ୍ତୁ ତାଙ୍କ ମନରେ ଅଛି ଯେ ରେସ୍ପେକ୍ଟେଡ଼ ଅଫିସର ମାନେ ଆଏସ୍ ଓଏସ୍। ବାପା କେବେ କହିଥିଲେ ଏମିତି ଆଏସ୍ ହବା ପାଇଁ? ହଁ, କହିଥିଲେ, ବହୁତ ଥର କହିଛନ୍ତି। ଆଚ୍ଛା, ତୁମେ ଭାବୁଛ ବାବାଙ୍କ ଆଶା ପୂରଣ କରିବ ବୋଲି? ହଁ, ମୁଁ ନିଶ୍ଚୟ ଭାବିବି କି ମୁଁ ବାପାଙ୍କ ଆଶା ବହୁତ ପୂରଣ କରିବି। ଆଚ୍ଛା, ତାହେଲେ ପ୍ରିୟାଂଶି ତ ଆଏଏସ୍ ହେବେ ବୋଲି କହିସାରିଲେଣି ଆପଣଙ୍କ ଇଚ୍ଛା ସେଇଟା ବୋଲି, ଯେଉଁ ପିଲାମାନଙ୍କର ପିଲାମାନେ ଚାହୁଁଛନ୍ତି ଅଭିନୟ କରିବା ପାଇଁ, ସେମାନଙ୍କ ବାପା ମାଆମାନଙ୍କୁ ଆପଣ କ'ଣ କହିବେ? ସେଇଟା ମୁଁ କହିବି, ଆପଣ ପିଲା ଅଭିନୟଟା ହେଉଛି ଗୋଟେ ମାଧ୍ୟମ, ପିଲାକୁ ଟ୍ୟାଲେଣ୍ଟ କରାନ୍ତୁ ଅଭିନୟ କରି, ଆପଣ ଅଭିନୟ କଲେ ଅଟୋମେଟିକ ଖାଲି ଅଭିନୟ ନୁହଁ ଯେ ଟିଭି, ଅଭିନୟ ଅଛି, ଥିଏଟର ବି ଅଛି, ଥିଏଟର ବି ବହୁତ ରେସ୍ପେକ୍ଟେଡ଼ ଆର୍ଟିଷ୍ଟ ମାନେ ଥିଏଟର କରନ୍ତି, ଅଭିନୟଟା ହେଉଛି ଆପଣ ଖାଲି ଟିଭି ନୁହଁ, ଆପଣ ଅଭିନୟ ଘରେ ପ୍ରାକ୍ଟିସ୍ କରନ୍ତୁ, ଅଭିନୟ ଶିଖାନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ, ମୁଁ ତ ଫାଷ୍ଟ କହିବି ଆପଣ ପିଲାମାନଙ୍କୁ ଟିନ୍ ଏଜ୍ରୁ ହିଁ ଲାଗନ୍ତୁ, କଞ୍ଚା ମାଟି ଥିଲାବେଳେ ଆପଣ ମୂର୍ତ୍ତି କରିବା ତିଆରି କରନ୍ତୁ, ମୂର୍ତ୍ତି ଗଢ଼ନ୍ତୁ କଞ୍ଚା ମାଟିରୁ, ଯେବେ ପିଲା 2 କ୍ଲାସ୍ ହେଇଯିବ ତା ପଛରେ ସେତେବେଳେ ଲାଗିଲେ ଆଉ କିଛି ହେବନି, ସେ ଟାଇମ୍ଟା ଗଢ଼ିଯିବ, ପୁଣି ଆପଣ ଟିନ୍ ଏଜ୍ରୁ ଟ୍ରାଏ କରନ୍ତୁ ପିଲାମାନଙ୍କୁ ଗଢ଼ିବା ପାଇଁ, ଆଉ ଦେଖିବେ 2.5 ବର୍ଷରୁ ପିଲା ପଛରେ ଲାଗନ୍ତୁ, ମୁଁ କହିବି 2.5 ବର୍ଷରେ ସେ ଯେବେ ଟିକେ ଟିକେ କଥା କହିବ ଆପଣ ସେବେଠୁ ପିଲା ପଛରେ ଲାଗନ୍ତୁ, ଆଉ ନିଶ୍ଚୟ ସକ୍ସେସ୍ ପାଇବେ 2 ବର୍ଷ ଭିତରେ, ଏଇଟା ମୁଁ ଏଇଟା ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି। ପ୍ରିୟାଂଶି, ତୁମେ ଫ୍ରି ଟାଇମ୍ରେ କ'ଣ କର? ଫ୍ରି ଟାଇମ୍ରେ ତ ମୋର ବେଶୀ ତ ରିଲ୍ସ। ଆଉ ତାପରେ କ'ଣ କର ଆଉ ଫ୍ରି ଟାଇମ୍ରେ? ଆଉ ଫ୍ରି ଟାଇମ୍ରେ ପାପାଙ୍କୁ ଟିକେ ହେଲ୍ପ କରେ ଆନିମେସନ୍ରେ, ଆଉ ଆଉ ଟିକେ ଫ୍ରି ଟାଇମ୍ରେ ଡ୍ୟାନ୍ସ କରେ ଆଉ।